ଓଡ଼ିଶାବାସୀ, ମୋର ଆପଣମାନ ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ଆଉ କିଛି କହିବା ପାଇଁ ଯାଉଛି, ଆପଣ ତାକୁ ଶୁଣି ସାରିଲା ପରେ ନା ଆପଣ ଆଖିରୁ ନିଶ୍ଚିନ୍ତ ଲୁହ ଆସିଯିବ। ଆଉ ସେ ଭିଡ଼ିଓ ଦେଖିବି ଆପଣଙ୍କ ଆଖିରୁ ନିଶ୍ଚିନ୍ତ ଲୁହ ଆସିଯିବ। ଦେଖନ୍ତୁ ଏ ଭିଡ଼ିଓଟି। ଇଏ ଗୋଟେ ମଉସା, ଯିଏକି ସେ କିଛି କର୍ମ କରୁଛନ୍ତି। ଯାଇକି କି ସେମିତି ମାଗିନାହାନ୍ତି, ମୋତେ କିଛି ସହଯୋଗ କରନ୍ତୁ, ମୁଁ କିଛି ଆଜି ଖାଇବି କି କ'ଣ, କିଛି ମାଗିନାହାନ୍ତି। ସେ କିଛି ପେନ୍ ଧରିଛନ୍ତି, ସେ ପେନ୍କୁ ସେ ବିକିକିରି କିଛି ପଇସା ରୋଜଗାର କରିକି ସେ ଆଗକୁ ବଢ଼ୁଛନ୍ତି। କିନ୍ତୁ ଏ ଲୋକଟି ପାଖରେ କାର୍ ଅଛି, ଇଏ କେମିତିଆ ଲୋକଙ୍କୁ କଥାବାର୍ତ୍ତା କରୁଛି ଦେଖନ୍ତୁ। ମାନେ ଏ ଲୋକରେ ବି ଗଣା ନୁହଁ, କିନ୍ତୁ ଏମିତିଆ ଲୋକ ଆସି ହିଁ ଅନଲାଇନରେ ଭାଷଣ ମାରନ୍ତି। ତମେ ଯଦି କାହାକୁ ସହଯୋଗ କରୁଛ, ତାହେଲେ ଭିଡ଼ିଓ କ'ଣ ପାଇଁ ଅପଲୋଡ଼ କରୁଛ? ଭିଡ଼ିଓ ଅପଲୋଡ଼ କରୁଛ ତମେ ଫେମସ୍ ହେବା ପାଇଁ? ଆରେ, ଏଠି ବା ଛୋଟ ଛୋଟ ଝିଅ ଆଉ ଏ ଯେଉଁ କିଛି ଝିଅମାନେ ଏବେ ବାହାରିକିରି ନଙ୍ଗଳା ହେଇକି ବି ଭିଡ଼ିଓ ବନାଉଛନ୍ତି। ସିଏ ବି ରାତିରାତି ଫେମସ୍ ହେଇକି ପଇସା କମାଉଛନ୍ତି। ତାଙ୍କ ପାଖରେ ଏବେ କୋଟି କୋଟି ଟଙ୍କା। ଯେଉଁ ଲୋକ ଆମେ ସହଯୋଗ କରିବି ଅନ୍ୟକୁ, ଆମ ପାଖରେ ଯେତିକି ଟଙ୍କା ନାହିଁ, ସିଏ ଆଜି ନଙ୍ଗଳା ହେଇକି ଦେହ ଦେଖେଇକିରି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ତ ତମେ ତାଙ୍କରି ଭିଡ଼ିଓ ଦେଖିବା ପାଇଁ ବିକଳ ହେଉଛ। ଏମିତିଆ ଲୋକ ନୁହଁ, ମାନେ ଜୀବନରେ କିଛି ତ କରନ୍ତିନି କରନ୍ତିନି, କିନ୍ତୁ ଆସି ବହୁତ ଭାଷଣ ମାରନ୍ତି। ଆଉ ଏମିତିଆ ଲୋକ, ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି ଯେ ସୋସିଆଲ ୱାର୍କ କାମ କରୁଛ, ଭିଡ଼ିଓ ବି କର, ଭଲ। କାହିଁକିନା ଅନ୍ୟମାନେ ଶିଖିକି ଆଗକୁ କିଛି ଲୋକଙ୍କୁ ସହଯୋଗ କରିବେ। କାହା ମନ, ଯାହା ହୃଦୟ ବହୁତ ସରଳ ଥିବ, ସିଏ ବି ଅନ୍ୟକୁ ସହଯୋଗ କରିବ। ତମେ ତମ କର୍ମ କରିଚାଲ, କିଛି ଅସୁବିଧା ନାହିଁ ଭିଡ଼ିଓରେ। କିନ୍ତୁ ଏମାନଙ୍କ ଏମିତିଆ ଲୋକଙ୍କ ଭାଷଣ ଶୁଣିକି କେବେ ନିଜ ରାସ୍ତା ବଦଳାନ୍ତୁନି, ମୁଁ ଆପଣଙ୍କୁ ଏତିକି କହୁଛି। ସେଟା ଏଇଟା କେତେ ନମ୍ବର ଲୋକ କେଜାଣି, ମୁଁ ବି ନିଜେ ଜାଣିନି। ଯାହା ପାଖରେ ଦୟା ଧର୍ମ ନାହିଁ, ଏଇଟା କ'ଣ ମଣିଷ ବେ? ଏଇଟା କେଉଁ ମଣିଷରେ ଯାଏ? ମୁଁ ଏମିତିଆ ଲୋକଙ୍କୁ ବି ଖାତିରି କରେନି। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋର ଲାଇକ୍ କମେଣ୍ଟ କିଛି ଦରକାର ନାହିଁ। ସେୟାର କରନ୍ତୁ, ବାସ୍ ସେତିକି ମୋ ପାଇଁ କାଫି। ଜୟ ଜଗନ୍ନାଥ।